ଶୁଣନ୍ତୁ, ବାବାଙ୍କର କାମ କୋଉଠି କେବେ ରହିନି। ନିଶ୍ଚିତ ଭାବରେ ଏତେ ବଡ଼ କାମ କଲାବେଳେ କଥାରେ ଅଛି, ଘର କରିବା ସହଜ, ସହର ତିଆରି କରିବା ସହଜ, କିନ୍ତୁ ମନ୍ଦିର ତୋଳିବା ଏବଂ ମନ୍ଦିର ଚଳେଇବା ସେ ଭାଗ୍ୟରେ ଥିଲେ ହେଇଥାଏ, କର୍ମରେ ଥିଲେ ମିଳିଥାଏ। ତେଣୁ ଭାଇମାନଙ୍କର ଭାଗ୍ୟରେ ଅଛି, ସେମାନେ କିଛି ପ୍ରାରବ୍ଧ ପୁଣ୍ୟ କରିଛନ୍ତି, ସେଇଥିପାଇଁ ଏତେ ବଡ଼ କାମ ସେମାନେ କରିପାରୁଛନ୍ତି। ତେଣୁ ଏ ବହୁତ ଗର୍ବ ଗୌରବର କଥା ଆମମାନଙ୍କ ପାଇଁ ଏବଂ ତାଙ୍କଠୁ ଶିଖିବାର କଥା ମଧ୍ୟ। ଆକ୍ଚୁଆଲି ରସୁଲଗଡ଼ ଶିଳ୍ପାଞ୍ଚଳର ଏଇ ଯେଉଁ ବାବାଙ୍କ ଶିରିଡ଼ି ସାଇ ବାବାଙ୍କର ମନ୍ଦିର ଏକ ସାର୍ବଜନୀନ ମନ୍ଦିର। ବହୁ ସାନ ଭାଇମାନେ, ରଫି ଭାଇ ଏବଂ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଏମାନେ ଯୁବକ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କର ସାଇବାବାଙ୍କ ପାଖରେ ପ୍ରଗାଢ଼ ନିଷ୍ଠା ଏବଂ ଭକ୍ତି ଯୋଗୁଁ ସେମାନେ ଗୋଟେ ଯେଉଁ ମନ୍ଦିରଟେ ତିଆରି କରି ଏ ପାଖ ଆଖ ଲୋକଙ୍କ ପାଇଁ ଏକ ଶାନ୍ତିର ବାତାବରଣ ତିଆରି କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା କଥା। ଏବଂ ଆଜି ଷଷ୍ଠ ବାର୍ଷିକ ଉତ୍ସବ, ଆପଣମାନେ ଦେଖୁଛନ୍ତି କେତେ ମହାଆଡ଼ମ୍ବରରେ ବାବାଙ୍କର କାମ ଚାଲିଛି। ଆଉ ବିଶେଷ କରି ରଫି ଭାଇ ଏଠି ମାନେ ମୁଖ୍ୟ, ବହୁତ ସାନ ଭାଇମାନେ ଅଛନ୍ତି, ମାନେ ସମସ୍ତେ ମିଶିକିରି ଏତେ ବଡ଼ କାମଟାକୁ ତୁଲେଇ ପାରୁଛନ୍ତି। ନିଶ୍ଚିତ ଭାବରେ ବାବାଙ୍କର କରୁଣା ତାଙ୍କ ଉପରେ ପଡ଼ୁ ଏବଂ ଅଞ୍ଚଳବାସୀମାନେ ତାଙ୍କୁ ସବୁବେଳେ ଭଲ ପାଆନ୍ତୁ, ଏହା ହିଁ ମୋର କାମନା। ଏଠି ଭଜନ କୀର୍ତ୍ତନ ଚାଲିଛି, ମୁଁ ବି ଆସିଛି ଏଠି ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ। ଆଉ ଆନନ୍ଦ ବଜାର ଚାଲିଛି, ପ୍ରସାଦ ସେବନ ଚାଲିଛି, ଏକ ବାବାଙ୍କର ପର୍ବ ସେ କରିଚାଲିଛନ୍ତି। ଯଦି କହିବା, ଗୋଟେ ଅନୁଷ୍ଠାନକୁ ଜୀବିତ କରି ରଖିବା ବହୁତ କଷ୍ଟସାଧ୍ୟ କାମ, ତ ଏଇ ପକ୍ଷରେ ଆମେ କଣ କହିପାରିବା ରଖିବା? ଶୁଣନ୍ତୁ, ବାବାଙ୍କର କାମ କୋଉଠି କେବେ ରହିନି। ନିଶ୍ଚିତ ଭାବରେ ଏତେ ବଡ଼ କାମ କଲାବେଳେ କଥାରେ ଅଛି, ଘର କରିବା ସହଜ, ସହର ତିଆରି କରିବା ସହଜ, କିନ୍ତୁ ମନ୍ଦିର ତୋଳିବା ଏବଂ ମନ୍ଦିର ଚଳେଇବା ସେ ଭାଗ୍ୟରେ ଥିଲେ ହେଇଥାଏ, କର୍ମରେ ଥିଲେ ମିଳିଥାଏ। ତେଣୁ ଭାଇମାନଙ୍କର ଭାଗ୍ୟରେ ଅଛି, ସେମାନେ କିଛି ପ୍ରାରବ୍ଧ ପୁଣ୍ୟ କରିଛନ୍ତି, ସେଇଥିପାଇଁ ଏତେ ବଡ଼ କାମ ସେମାନେ କରିପାରୁଛନ୍ତି। ତେଣୁ ଏ ବହୁତ ଗର୍ବ ଗୌରବର କଥା ଆମମାନଙ୍କ ପାଇଁ ଏବଂ ତାଙ୍କଠୁ ଶିଖିବାର କଥା ମଧ୍ୟ। ଆକ୍ଚୁଆଲି ରସୁଲଗଡ଼ ଶିଳ୍ପାଞ୍ଚଳର ଏଇ ଯେଉଁ ବାବାଙ୍କ ଶିରିଡ଼ି ସାଇ ବାବାଙ୍କର ମନ୍ଦିର ଏକ ସାର୍ବଜନୀନ ମନ୍ଦିର। ବହୁ ସାନ ଭାଇମାନେ, ରଫି ଭାଇ ଏବଂ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଏମାନେ ଯୁବକ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କର ସାଇବାବାଙ୍କ ପାଖରେ ପ୍ରଗାଢ଼ ନିଷ୍ଠା ଏବଂ ଭକ୍ତି ଯୋଗୁଁ ସେମାନେ ଗୋଟେ ଯେଉଁ ମନ୍ଦିରଟେ ତିଆରି କରି ଏ ପାଖ ଆଖ ଲୋକଙ୍କ ପାଇଁ ଏକ ଶାନ୍ତିର ବାତାବରଣ ତିଆରି କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା କଥା। ଏବଂ ଆଜି ଷଷ୍ଠ ବାର୍ଷିକ ଉତ୍ସବ, ଆପଣମାନେ ଦେଖୁଛନ୍ତି କେତେ ମହାଆଡ଼ମ୍ବରରେ ବାବାଙ୍କର କାମ ଚାଲିଛି। ଆଉ ବିଶେଷ କରି ରଫି ଭାଇ ଏଠି ମାନେ ମୁଖ୍ୟ, ବହୁତ ସାନ ଭାଇମାନେ ଅଛନ୍ତି, ମାନେ ସମସ୍ତେ ମିଶିକିରି ଏତେ ବଡ଼ କାମଟାକୁ ତୁଲେଇ ପାରୁଛନ୍ତି। ନିଶ୍ଚିତ ଭାବରେ ବାବାଙ୍କର କରୁଣା ତାଙ୍କ ଉପରେ ପଡ଼ୁ ଏବଂ ଅଞ୍ଚଳବାସୀମାନେ ତାଙ୍କୁ ସବୁବେଳେ ଭଲ ପାଆନ୍ତୁ, ଏହା ହିଁ ମୋର କାମନା। ଏଠି ଭଜନ କୀର୍ତ୍ତନ ଚାଲିଛି, ମୁଁ ବି ଆସିଛି ଏଠି ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ। ଆଉ ଆନନ୍ଦ ବଜାର ଚାଲିଛି, ପ୍ରସାଦ ସେବନ ଚାଲିଛି, ଏକ ବାବାଙ୍କର ପର୍ବ ସେ କରିଚାଲିଛନ୍ତି। ଯଦି କହିବା, ଗୋଟେ ଅନୁଷ୍ଠାନକୁ ଜୀବିତ କରି ରଖିବା ବହୁତ କଷ୍ଟସାଧ୍ୟ କାମ, ତ ଏଇ ପକ୍ଷରେ ଆମେ କଣ କହିପାରିବା ରଖିବା? ଶୁଣନ୍ତୁ, ବାବାଙ୍କର କାମ କୋଉଠି କେବେ ରହିନି। ନିଶ୍ଚିତ ଭାବରେ ଏତେ ବଡ଼ କାମ କଲାବେଳେ କଥାରେ ଅଛି, ଘର କରିବା ସହଜ, ସହର ତିଆରି କରିବା ସହଜ, କିନ୍ତୁ ମନ୍ଦିର ତୋଳିବା ଏବଂ ମନ୍ଦିର ଚଳେଇବା ସେ ଭାଗ୍ୟରେ ଥିଲେ ହେଇଥାଏ, କର୍ମରେ ଥିଲେ ମିଳିଥାଏ। ତେଣୁ ଭାଇମାନଙ୍କର ଭାଗ୍ୟରେ ଅଛି, ସେମାନେ କିଛି ପ୍ରାରବ୍ଧ ପୁଣ୍ୟ କରିଛନ୍ତି, ସେଇଥିପାଇଁ ଏତେ ବଡ଼ କାମ ସେମାନେ କରିପାରୁଛନ୍ତି। ତେଣୁ ଏ ବହୁତ ଗର୍ବ ଗୌରବର କଥା ଆମମାନଙ୍କ ପାଇଁ ଏବଂ ତାଙ୍କଠୁ ଶିଖିବାର କଥା ମଧ୍ୟ।